Our poetess for today are Madam Aparna Mohanty, Ms. Pravat Nalini Mohapatra, Madam Ipsita Sarangi, Sailabala Mohapatra, Chirashree Indrasingh, and Purabi Satapathy. I would like to call each one of you individually. Our first poetess is Madam Aparna Mohanty. I'd like to call you upon the stage. Mo kavita mon astunari kavita sankalana gote kavita mu padhibi nastunari ra sabu kavita ra shirshak pray nastunari kintu nastunari ra bibhinna je mudra tar bhavana e sabu ku nei kavita gudika sannibeshita tanu सेथिरे कविता रो जे शीर्षक टी अछि से शीर्षक होउछि प्रथम रमण निद्रा प्रथम रमण निद्रा द्वितीय रमण स्वप्न तृतीय रमण पूर्ण जागरण सहस्र दल कमळे नित्य रति रचिबार भावातीत परम मुहूर्त चतुर्थ रमण प्रथम पाखरे सती नारी को संसार अटकई रखे आरंभरु प्रथम पाखरे सती नारी को संसार अटकई रखे आरंभरु गर्भाशय को फिटिथिबा गली रास्ताटी व्यतीत अन्य सबु अनुभवर पथ रुद्ध थाए संबल केवल अश्रु साक्षी थाए अग्निर दहन द्वितीय रे थाए एकाकिनी असतीर घर द्वितीय रे थाए एकाकिनी असतीर घर देह जणकर आत्मा आउ जणकर अथच स्वप्नर मुह दिशु न थाए आखिकु दृश्य देह दृश्य दाह अदृश्य दोसर तृतीयरे रमणीर रमणीयता आ सते दर्शन करिवार कथा साक्षात भगवतीक नयनरे चंद्र सूर्य अधररे मधुकोश उरजरे अमृत कलश आदि अंत प्रेम इष्ट अविष्ट प्रेम प्रेम ही शून्यता तार प्रेम ही सर्वस्व प्रेम भिन्न अन्य किछि जोगाजोग तुच्छतार प्रेम भिन्न अन्य किछि जोगाजोग तुच्छतार तथास्तु बोलाई पारे क्षणे मात्र प्रेम सिद्ध जे केही पुरुष प्रेमर उद्भासित दिगंतरु लिभि लिभि जाउथाए राति रति रीति प्रेमर उद्भासित दिगंतरु लिभि लिभि जाउथाए राति रति रीति नष्ट नारी हीरारे बंधाए छाती रमिबाकु चतुर्थ रमण नष्ट नारी हीरारे बंधाए छाती रमिबाकु चतुर्थ रमण नमस्कार थैंक यू सो मच मैम आवर नेक्स्ट पोएटिस इज मिस प्रभात नालिनी महापात्र ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ମୋ କବିତାର ଶିରୋନାମା କବିପଣ ସ୍ପର୍ଦ୍ଧା ରଖେ ବ୍ୟାପିବାକୁ ଆକାଶ ହବନି ଏକାକାର କରିବାକୁ ତିନି ଲୋକ ଲଙ୍ଘିବାକୁ ଶଶାଗରା ଧରା ତାର ମଥା ଛୁଏଁ ଆକାଶକୁ ତ ପାଦ ଥାଏ ପାତାଳରେ ଦେହ ତାର ବିଶ୍ୱରୂପ ସେ ସ୍ୱୟଂଭୂ ଈଶ୍ୱର ସ୍ପର୍ଦ୍ଧା ରଖେ ସେଥିପାଇଁ ସେଦିନ ତ ଦିନହୀନ ଦିନକୃଷ୍ଣ ମାନିଲାନି ରାଜାଙ୍କ ଆଦେଶ ତୁଚ୍ଛ କରି ଐଶ୍ୱର୍ଯ୍ୟର ପ୍ରଲୋଭନ ବରିନେଲା କାରାଗାର ଅନ୍ଧାର ଜୀବନ କହିଦେଲା ଦୃପ୍ତ କଣ୍ଠେ ମୃତ୍ୟୁ ବରଂ ଶ୍ରେୟସ୍କର ମୂର୍ଖ ସ୍ତୁତି ଠାରୁ ମୃତ୍ୟୁ ବରଂ ଶ୍ରେୟସ୍କର ମୂର୍ଖ ସ୍ତୁତି ଠାରୁ ସେହି ସ୍ପର୍ଦ୍ଧା ନେଇ ଦିନେ ଅଭିମାନୀ କବିଟିଏ ବଳରାମ
ରାଜା ରଥ ବଡ଼ ଦାଣ୍ଡ ସବୁ ଛାଡ଼ି ବାଲି ରଥ ଟାଣିଥିଲା ବାଙ୍କି ମୁହାଣରେ କବି ହିଁ ତ କହିପାରେ ଜଗତ ଉଦ୍ଧାର ପାଉ ମୋ ଜୀବନ ପଡ଼ୁ ପଛେ ଅନନ୍ତ ନର୍କରେ କବି ହିଁ ତ କହିପାରେ ଜଗତ ଉଦ୍ଧାର ପାଉ ମୋ ଜୀବନ ପଡ଼ୁ ପଛେ ଅନନ୍ତ ନର୍କରେ କବି ହିଁ ବଢ଼ାଏ ହାତ ତୋଳି ନିଏ କୋଳ କରେ କହିପାରେ ସମସ୍ତଙ୍କ ଲୁହ ଲହୁ ମୋ ଅନ୍ତରେ କରିଦେବି ମହୁ ଏ ଜୀବନେ ନହେଲେ ବି ଆଉ ଥରେ ପୃଥିବୀକୁ ଆସି ଧୋଇଦେବି ଯେତେ ଦୁଃଖ ଓ ଯନ୍ତ୍ରଣା ବର୍ଷା ଧାରା ପରି ସ୍ପର୍ଦ୍ଧା ରଖେ ଶହ ଶହ ହାତ ତାର ଶହ ଶହ ପାଦ ଶହ ଶହ ହାତ ତାର ଶହ ଶହ ପାଦ ବାସୁକି ଫଣାରେ ତାର ପୃଥିବୀର ଭାର ସମ୍ଭାଳିବା କେଡ଼େ କଷ୍ଟ ତଥାପି ସେ ଗୀତ ଗାଇ ବାଟ ଚାଲୁଥାଏ ତଥାପି ସେ ଗୀତ ଗାଇ ବାଟ ଚାଲୁଥାଏ ବେଳେ ବେଳେ ସେଥିପାଇଁ ବିସ୍ମିତ କବିଟିଏ ପଚାରେ ନିଜକୁ ବେଳେ ବେଳେ ସେଥିପାଇଁ ବିସ୍ମିତ କବିଟିଏ ପଚାରେ ନିଜକୁ କିଏ ତାକୁ ବଳ ଦିଏ ତା କଣ୍ଠରେ କାହା ଶବ୍ଦ ଉଚ୍ଚାରିତ ହୁଏ ସେ ତ ନିମିତ୍ତ ମାତ୍ର କବିପଣ କେଡ଼େ ବଡ଼ କେଡ଼େ ମହିଆନ୍ ତା ପାଖରେ କେଡ଼େ ଛୋଟ ସତ୍ତାଟିଏ ତାର ସେଥିପାଇଁ ମନ୍ତ୍ରମୁଗ୍ଧ ମୋହିତ କାଳିସି ପରି ସେଥିପାଇଁ ମନ୍ତ୍ରମୁଗ୍ଧ ମୋହିତ କାଳିସି ପରି ଅଦୃଶ୍ୟ ସତ୍ତାଟି ତାର ନିଜଠାରୁ ଭିନ୍ନ ଏକ କଥାଟିଏ କହେ କବି ବୁଝେ ସେ ତାର କବିପଣ ଆଉ କିଛି ନୁହେଁ କବି ବୁଝେ ସେ ତାର କବିପଣ ଆଉ କିଛି ନୁହେଁ Thank you, ma'am. Next, I would like to call upon Madam Sailabala Mohapatra. Namaskar. ଖୁବ୍ ଛୋଟ ଯୋଡ଼ିଏ କବିତା ପଢ଼ିବି ପ୍ରଥମ କବିତା ଝିଅ ପରା ଦେବୀ ହେଇଯାଇଛି ସବୁଦିନ ପରି ଝିଅ ବାହାରିଲା ସବୁଦିନ ପରି ଝିଅ ବାହାରିଲା ସାଙ୍ଗରେ ଲଞ୍ଚ ବକ୍ସ ଓ ଲ୍ୟାପଟପ୍ ମା କୋଠା ଉପରୁ ହାତ ହଲେଇଲା ତଳୁ ଝିଅ ବାଏ କହିଲା ସଞ୍ଜ ହେଲା ଝିଅର ଫେରିବା ବେଳ ଗଡ଼ିଗଲା ସଞ୍ଜ ହେଲା ଝିଅର ଫେରିବା ବେଳ ଗଡ଼ିଗଲା ମା ଫୋନ୍ କଲା ଫୋନ୍ ବାଜିଲା କେବଳ ମନେ ମନେ ମା ଭାବିଲା ହଁ କାମରେ ବ୍ୟସ୍ତ ଥିବ ଥାଉ ପହଞ୍ଚିଯିବ ଏଥର ରାତି ଦଶଟା ପରେ ମା ଛାତିରୁ ଖସିଲା ଅତଡ଼ା କଲବଲରେ ଧରିଲା ଫୋନ୍ ସୁଇଚ୍ ଅଫ୍ ମା ଏବେ କରେ କ'ଣ କାହାକୁ କହିବ କାହାକୁ ପଚାରିବ ବୋଲି ହେଲା ବିକଳ ପାଖ ପାର୍କରୁ ଚଢ଼େଇ ବସା ସହିତ ଭୁସ୍ କରି ଖସି ପଡ଼ିଲା ଚମ୍ପା ଗଛ ଡାଳ ସକାଳେ କିଏ କହିଲା ଝିଅ ହଜିଯାଇଛି ଝିଅ ପଳେଇ ଯାଇଛି କିଏ କହିଲା ତ କିଏ ଯୋଡ଼ିଲା ନାଇମ ଆଉ କିଛି ହେଇଛି ସମସ୍ତଙ୍କୁ ଚୁପ୍ କରିଦେଇ ମା କହିଲା କିଛି ହେଇନି ଝିଅ ପରା ଦେବୀ ହେଇଯାଇଛି ଦ୍ୱିତୀୟ କବିତା ପଦ୍ମତୋଳା ଜାଣିସାରିଛି ଏବେ ଯେ କେହି ବଞ୍ଚୁନଥାଏ ମୋ ପାଇଁ ବଞ୍ଚୁନଥିଲା ବି କେହି କେବେ ପ୍ରେମିକ ପତି ପୁତ୍ର ଆବର ଆତ୍ମୀୟ କେହି ଜଣେ ବଞ୍ଚୁନଥାଏ ଖାସ୍ ମୋ ଦୁଃଖ ପାଇଁ ସୁଖ ପାଇଁ କେହି ଜଣେ ଆକଣ୍ଠୁ ନଥାଏ ମୋ ସ୍ୱପ୍ନର ନିରୀହ ବିଶ୍ୱାସ ଅଥଚ ମୋ ନୀରବ ନିରୀହତା ହେଜି ହେଉଥାଏ ଅଥଚ ମୋ ନୀରବ ନିରୀହତା ହେଜି ହେଉଥାଏ ସମ୍ପର୍କର ଭଲମନ୍ଦ ସୁଖ ଦୁଃଖ ସୁଖ ପାଇଁ ପାରିଦେଇଥାଏ ଆପଣ ଆପଣର ସେଜ ଲୁହ ପୋଛିବାକୁ ଆଗେଇ ଦେଇଥାଏ ଆଞ୍ଜୁଳି ପଣ ତ ବଢ଼େଇ ଦେଇଥାଏ ପୋଛି ନେବାକୁ ସ୍ୱେଦ ସମ୍ପର୍କର ସାମିଆନା ତଳେ ମୁଁ ପାଲଟି ଯାଇଥାଏ ମାଙ୍କଡ଼ ନାଚର ମଦାରି ଡମ୍ବରୁ ତାଳରେ ନାଚୁଥାଏ ମୋ ସ୍ୱପ୍ନ
ମୋ ବିନୀତ ସଂକଳ୍ପ କେବେ ସଲାମ ଠୁଙ୍କୁଥାଏ ତ କେବେ ହେଇଯାଏ ଚୌକି ଉପର ବାବୁ କେବେ ନାଚି ନାଚି ଦୋରସ୍ତ ଉଠାଏ ରାସ୍ତାର ଧୂଳି ତ କେବେ ଜାଳ ଗୋଟେଇ ପାଣି କାଢ଼ି ଭାତ ରାନ୍ଧେ ତଟସ୍ଥ ଦର୍ଶକର ଆଖି କରିନିଏ କାବୁ ମୋତେ ଛୁଁ ଖେଳ ପରି କେତେଦିନ ପକେଇ ହେବ ସମ୍ପର୍କରେ ପଟି କେତେଦିନ ବାହାନା ବନେଇ ହେବ ଜୀବନ ସାଥେ ଜୀବନ ତ ନିଜେ ଗୋଟେ ଏଇଠି ଅଛି ଏଇଠି ନାଇଁର ବିଚିତ୍ର କୋଠି ସବୁ ଆଲୁଅ ଅନ୍ଧାର ଖେଳ ଜାଣିସାରିଛି ବୋଲି ତ ଏବେ କୋଠିରୁ ବାହାରି ଆସି ଆକାଶକୁ ଚାହିଁଛି ଜାଣିସାରିଛି ବୋଲି ତ ଏବେ କୋଠିରୁ ବାହାରି ଆସି ଆକାଶକୁ ଚାହିଁଛି କି ମୋହମୟ ସୂର୍ଯ୍ୟାସ୍ତ ବର୍ଣ୍ଣାଳୀ ଦୋଳିଟି ଏପରି ଝୁଲୁଛି କି ମୋହମୟ ସୂର୍ଯ୍ୟାସ୍ତ ବର୍ଣ୍ଣାଳୀ ଦୋଳିଟି ଏପରି ଝୁଲୁଛି ଗୋଟେ ପାଦ ମୋର ପହଞ୍ଚି ସାରିଛି ସେଠି ଏଇ ଦେଖ ମୋ ସମ୍ପର୍କ ମାନେ ଆର ପାଦ ଟେକୁଛି। ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାମ୍। ନେକ୍ସଟ ଆଇ ୱୁଡ୍ ଲାଇକ୍ ଟୁ କଲ୍ ଅପନ୍ ମ୍ୟାଡ଼ାମ୍ ଇପ୍ସିତା ସାରଙ୍ଗୀ। ଏଠାରେ ଉପସ୍ଥିତ ସମସ୍ତ ଶ୍ରୋତୃବୃନ୍ଦଙ୍କୁ ମୋ ନମସ୍କାର। ମୋର ପ୍ରଥମ କବିତା କୁନି ଝିଅ। ନିରୁଳା ସମୟର ଜଙ୍ଗଲରେ ଲୁହ ଢାଳି ସବୁଜିମା ଭରୁତୁ କୁନି ଝିଅ। ବାସ୍ତବ ସମୟ ଅବବୋଧର ହିଡ଼ ଡେଇଁ ତରା ତୋଳୁ ଜୀବନକୁ ତୁ କୁନି ଜୋତାରେ ଡେଇଁ ସ୍ୱପ୍ନ ସଜାଡ଼ୁ ତୁ କୁନି ଝିଅ। କେବେ ହାଡ଼ ମାଂସରେ ତତେ ଜିଅନ୍ତା ଦେଖିବାକୁ ଇଚ୍ଛା କରି ନାହିଁ କୁନି ଝିଅ। ଓହ୍ଲେଇ ଆସିଲେ ମାଟିକୁ ଧୋବ ଫରଫର ତୋ ଦେହ ମଳିନ ପଡ଼ିଯିବ ତତେ ବି ମହତାଜ ହେବାକୁ ପଡ଼ିବ ମାଟି ପାଣି ପବନ ଆଉ ଆକାଶର ରହି ରହି ନିଶ୍ୱାସ ନେବାକୁ ହେବ ଠିକେ ଠିକେ ବଞ୍ଚିବାକୁ ହେବ ଜୀବନ ରହି ରହି ନିଶ୍ୱାସ ନେବାକୁ ହେବ ଠିକେ ଠିକେ ବଞ୍ଚିବାକୁ ହେବ ଜୀବନ ପାଣି ଢେଉ ଖେଳୁଥିବା ତୋ ଜାମାରେ ନାଲି ନେଲି ସୁନେଲି ମାଛ ସବୁ ହସୁଥାନ୍ତି ପାଣି ଢେଉ ଖେଳୁଥିବା ତୋ ଜାମାରେ ନାଲି ନେଳି ସୁନେଲି ମାଛ ସବୁ ହସୁଥାନ୍ତି ଏଠି ମଣିଷକୁ ହସ ମିଳେ ନା ମନା ଏଠି ଅୟସ ସ୍ୱପ୍ନ ସୌନ୍ଦର୍ଯ୍ୟ ସୁକୁମାର ତୁ ସେମିତି ଥା ଅଧଫାଳିଆ ଚନ୍ଦ୍ର ପରି ତୁ ସେମିତି ଥା ଅଧଫାଳିଆ ଚନ୍ଦ୍ର ପରି ଚିକ୍ମିକ୍ ତୋ କାଉରୀ ଦଣ୍ଡରେ ପାରୁଛୁ ଯଦି ଆମ ସମୟ ଶୋଷିନେ ପାଣି ଢେଉ ଖେଳୁଥିବା ତୋ ଜାମାର ଗୋଟେ ଗୋଟେ ଚରିତ୍ର କରିଦେ ପାଣି ଢେଉ ଖେଳୁଥିବା ତୋ ଜାମାର ଗୋଟେ ଗୋଟେ ଚରିତ୍ର କରିଦେ। ମୋର ଦ୍ୱିତୀୟ କବିତା ସ୍ତ୍ରୀ ଜନ୍ମ। ଏଠି କହିବା କମ୍ ସହିବାର ଦାୟ ବେଶୀ ବେଶୀ ଜୁପ କାଠ ଯେତେ ବେଶୀ ଅଭିମାନ ମାଟିଠୁ ଆହୁରି ତଳକୁ ମୁହଁ ପୋତି ନେବାର ଉପଦେଶ ଖୁସିଠୁ ଅନନ୍ତ ଦୂର ଏ ବଞ୍ଚିବାର ଉପଲକ୍ଷ୍ୟ। ଶବ୍ଦର ସତର୍କ ବସାଣ ପରେ ବି ସ୍ୱର ଶୁଭୁଛି ବାହାରକୁ ନୋଳା ଫାଟିଥିବା ଶିରାକୁ ଯେତେ ଚାପିଲେ ବି ଲୁହ ଚତରି ଯାଉଛି ଚିବୁକକୁ। ନିଶ୍ୱାସର ଶବ୍ଦ ଶବ୍ଦର ଅନ୍ତର୍ଦାହ ଖୁସିର ଋଣଝୁଣ ସବୁ ଗୁପ୍ତ ରଖିବାକୁ ଆମକୁ ନିର୍ଦ୍ଦେଶ। ନିଶ୍ୱାସର ଶବ୍ଦ ଶବ୍ଦର ଅନ୍ତର୍ଦାହ ଖୁସିର ଋଣଝୁଣ ସବୁ ଗୁପ୍ତ ରଖିବାକୁ ଆମକୁ ନିର୍ଦ୍ଦେଶ। ଏଠି ଖାଲି ଜୀବନର ଯାତାୟାତ ଯାହା ଅବାଧ। ଧନ୍ୟବାଦ। ଥ୍ୟାଙ୍କ ୟୁ ମ୍ୟାମ୍। ନେକ୍ସଟ ୱି ହାଭ୍ ମ୍ୟାଡ଼ାମ୍ ଚିରଶ୍ରୀ ଇନ୍ଦ୍ରସିଂହ। ଏଇଟା ଗୋଟେ ବହୁତ ପୁରୁଣା କବିତା, ଦିନେ ଦେଖିବାକୁ ଯିବେ। ଦିନେ ଦେଖିବାକୁ ଯିବି ଏକ ଉଜୁଡ଼ା ଗାଁ, ଦିନେ ଦେଖିବାକୁ ଯିବି ଏକ ଉଜୁଡ଼ା ଗାଁ, ଦିନେ ଦେଖିବାକୁ ଯିବି ଏକ ଉଜୁଡ଼ା ଗାଁ। ଶୁଣିଛି ଉଦ୍ବାସ୍ତୁ ନଦୀମାନେ ଭୁଲିଗଲେଣି ଭୂଗୋଳ, ଆଡ଼ବାୟା ମେଘମାନେ ଚିହ୍ନୁନାହାନ୍ତି କ୍ଷେତଖମାର, ସରକାରର ଆଖିରେ ସାତପ୍ରସ୍ତ ପରଳ। ମିଛ କିଆଁ ମୁଁ ରହେ ରାଜଧାନୀର ଆଖପାଖରେ, ଯେଉଁଠି ପହଞ୍ଚି ଯାଏ ପାଣି ଫୁଲ ଟପ୍ରେ ରୋଷେଇ ଘରେ ସୋଡ଼ା ବୋତଲରେ,
ପ୍ରତିଦିନ ଘଣ୍ଟା ଘଣ୍ଟାରେ। ଦିନେ ଦେଖିବାକୁ ଯିବି ଏକ ଉଜୁଡ଼ା ଗାଁ। ସଞ୍ଜର ଶେଷ ବସ୍ରୁ ଓହ୍ଲେଇ ଚାଲି ଚାଲି ଯିବି, ଡେଇଁ ଡେଇଁ ଯିବି ଭଙ୍ଗା ପୋଲ, ମଲା ମୟୂର, ଠୋ ଠୋ ଜ୍ୱର, ଦୂରରୁ ଶୁଭୁଥିବ ଚୁଆ ଖୋଳିବାକୁ ଚାଲିଥିବା ଝିଅ ବୋହୂଙ୍କର ଦୀର୍ଘଶ୍ୱାସ, ବାଟ କଢ଼େଇ ନେଉଥିବ ମୋତେ ଅରଣ୍ୟର ଆର୍ତ୍ତି, ଫାଟି ଫାଟି ଗୁଣ୍ଡ ହୋଇଯାଇଥିବା ମାଟି ଉପରେ ପାଦ ସହିତ ଦୁଇ ହାତ ଥୋଇ କିଛି ବେଳ ମୁଁ ଗୁରୁଣ୍ଡି ଗୁରୁଣ୍ଡି ଚାଲିବି, ହାତ ଆଙ୍ଗୁଳିରେ ଚିତ୍ର କରିବି ବାପାଙ୍କର। ବିଭତ୍ସ ଜହ୍ନ ଆଲୁଅରେ ଝଲସୁଥିବ ଦଶ ଦିଶ, ବେତାଳମାନେ ପଥର ପାଲଟି ଯାଇଥିବେ, ଭାରତବର୍ଷର ଆତ୍ମା ସେଇଠିକୁ ଉଠି ଠିଆ ହୋଇଥିବ, ତା ଦେହରୁ ଝରୁଥିବା ରକ୍ତ ଜହ୍ନରାତି ଶୋଷି ନେଉଥିବ ଦେଖିବି। ଦିନେ ଦେଖିବାକୁ ଯିବି ଏକ ଉଜୁଡ଼ା ଗାଁ। ନିଆଲିପା ଘର ଅଗଣାରେ କାହାର ଠିଆ ହେବି ଟିକିଏ, ଉଳି ତଳେ ଚମକୁଥିବ କାଉ ଆଉ ଘର ଚଟିଆଙ୍କର ଭଙ୍ଗା ଥଣ୍ଟର ଟୁକୁଡ଼ା, ଢିଙ୍କି ଭରାଣ୍ଡିରେ ଗୋଡ଼ ଲମ୍ବେଇ ବସିଥିବ ଶୁଖିଲା ଶସ୍ୟର ପ୍ରେତ, ମୁଁ ଚମକି ଯିବି ଫେରି ଆସିବି। ଫେରିଆସିବି ଯଦି ଯିବି ସୂର୍ଯ୍ୟୋଦୟ ଆଗରୁ, ଫେରିବା ଆଗରୁ ବସିବି ଘଡ଼ିଏ ଉଜୁଡ଼ା ଗାଁର ମଶାଣିରେ, ସେଠି ହଳ ନେଉଥିବେ, ଧାନ ବୁଣୁଥିବେ, ଖଳା ଲିପୁଥିବେ ବଡ଼ ବଡ଼ୁଆମାନେ, ତେଲ ହଳଦୀ ଜୁଡ଼ୁବୁଡ଼ୁ କିଶୋରୀମାନେ ପହଁରୁଥିବେ ଜ୍ୱର ପାଣିରେ, ଶିଶୁମାନେ ହୁଲୁସ୍ତୁଲୁ ମାତି ଯାଇଥିବେ ଖେଳରେ ଯେ ମାଟି ବତୁରି ଯାଉଥିବ ମା କ୍ଷୀରରେ। ଦିନେ ଦେଖିବାକୁ ଯିବେ, ଦିନେ ଦେଖିବାକୁ ଯିବି ଏକ ଉଜୁଡ଼ା ଗାଁ। କେଜାଣି କେତେଥର ଭେଟ ହେଲାଣି ଗପ ମଝିରେ, କଥା ଫାଙ୍କରେ, ଭାତ ଥାଳିରେ ଡାକିଗଲାଣି କେତେଥର ଉଜୁଡ଼ା ଗାଁ ମୋତେ, ଯେ ମୋ ଭିତରେ ଭାଙ୍ଗି ପଡ଼ୁଛି ସାତମେଘର ବର୍ଷା। ଦିନେ ଦେଖିବାକୁ ଯିବି ଏକ ଉଜୁଡ଼ା ଗାଁ। ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାମ୍। ନେକ୍ସଟ ଆଇ ୱୁଡ୍ ଲାଇକ୍ ଟୁ କଲ୍ ଅପନ୍ ମ୍ୟାଡ଼ାମ୍ ଶୁଭଶ୍ରୀ ଲେଙ୍କା। ମୋ କବିତାର ଶୀର୍ଷକ ସେଇ ଶବ୍ଦମାନେ। ହରେଇବାର ବି ଗୋଟେ ଓଜନ ଥାଏ ଜାଣିଛ, ଶିମିଳି ତୁଳା ପରି ହାଲୁକା ଲାଗୁଥିବା ଶବ୍ଦପୁଞ୍ଜିଅ ସବୁ ଶିଳପୁଆ ପରି ଭାରି ହୋଇ ଆସ୍ଥାନ ଜମେଇଥାନ୍ତି ଛାତି ତଳ ରୁଦ୍ଧ ବଖରାରେ। ପବନରେ ଉଡ଼ିଯାଇଛି, ଶୂନ୍ୟରେ ମିଶିଯାଇଛି, ପାଣିରେ ବହିଯାଇଛି ବୋଲି ଭାବୁଥିବା ଅନେକ ଶବ୍ଦ, କିନ୍ତୁ ପାରଦ ପରି ଅବିଚଳ ସେମାନେ ଅପେକ୍ଷା କରିଥାନ୍ତି ଚାରି ବର୍ଷ ତଳର ପୋଡ଼ାଦାଗ ଥିବା ଚମତଳେ ଚୁପଚାପ ସନ୍ତର୍ପଣରେ। କାଠହଣା ପକ୍ଷୀ ପରି ଠକ୍ ଠକ୍ ଶବ୍ଦ କରି ସେମାନେ ପୋଲା କରୁଥାନ୍ତି ହାଡ଼ର ଶସ, କିମ୍ବା ତୁମେ କହିପାର ବି ମୂଲ୍ୟବାନ ପୁରୁଣା ବହିମାନଙ୍କୁ କୁଟକୁଟ କରି ଚରିଯାଉଥିବା ସର୍ବପକ୍ଷୀ ଉଇମାନଙ୍କ ପରି ସବୁକିଛି ଟୁକୁଡ଼ା ଟୁକୁଡ଼ା କରି ନିଃଶେଷ ନ କରିବା ଯାଏ ଥୟ ପଡ଼ନ୍ତି ନାହିଁ ସେମାନେ। ସାରା ବିଶ୍ୱ ବୁଲି ଆସିଲେ ବି ଛାଁକୁ ଛାଁ ଅଟକି ଯାଏ ପାଦ, ଏରୁଣ୍ଡି ସେପଟେ ଶୁଭୁଥାଏ ସେଇ ଶବ୍ଦମାନଙ୍କର ନିଶ୍ୱାସ ପ୍ରଶ୍ୱାସ। ବିଦାୟୀ ବସନ୍ତରେ ଗତାୟୁ ତାରୁଣ୍ୟର ପୋଡ଼ା ଚିଠିର ଝରା ପାଉଁଶରେ ବଢ଼ା ହୋଇଥିବା ଭାତ ଥାଳିର ଡହ ଡହ ଗରମ ବାମ୍ଫରେ ମୁଁ ଛୁଇଁପାରେ ସେଇ ଶବ୍ଦମାନଙ୍କୁ। ସେଇ ଶବ୍ଦମାନେ ହୁଏତ ମୋ ଝର୍କା ସେପାଖ ଝାମ୍ପୁରା ଗଛର ଦରପାଚିଲା କରମଙ୍ଗାଙ୍କ ପରି ଈଷତ୍ ସବୁଜ, ଈଷତ୍ ହଳଦିଆ, କିଛି ଖଟା କିଛି ମିଠାପଣକୁ ନେଇ ଅୟସରେ ପବନରେ ଦୋଳି ଖେଳୁଥାନ୍ତି। ମୋର ଦ୍ୱିତୀୟ କବିତା ରହସ୍ୟମୟ ଶବ୍ଦମାନେ। କ୍ୟାନଭାସର ନାରୀ ଓହ୍ଲେଇ ଆସିବ ଭୀରୁ ପାଦରେ ସେଦିନ କାହାକୁ ଦିଶୁନଥିବା ଗୋପନ ସିଡ଼ିରେ, ଯେତେବେଳେ ତରଳିବାକୁ ଆରମ୍ଭ କରିଥିବ ବରଫ ପରି ଜମାଟ ବନ୍ଧା ଅନ୍ଧାର, ଅସହାୟତା ଓ ହତାଶା ପହଞ୍ଚିଥିବ ଚରମରେ, ଗ୍ଲାନି ଓ ବିଷାଦରେ ଭରାକ୍ରାନ୍ତ ମନ, ମାନ ଅପମାନର ସମୟ ସରିଯାଇଥିବ, କାକର ପରି ଶୂନ୍ୟତା ଝରୁଥିବ ଆକାଶରୁ, ନିଆଁ ଝୁଲ ସବୁ ଶୀତଳ ଥିବ, ଆତ୍ମାକୁ ସେକିବା ପାଇଁ ଲୋଡ଼ା ଥିବ ଛୋଟିଆ ଗୋଟେ ଉହ୍ନେଇ, ଶୁଖିଲା ଆଖି ଓ ଓଠ ଏକାନ୍ତ ଭାବରେ ଖୋଜୁଥିବେ ସେଇ ଶବ୍ଦମାନଙ୍କ ସାନ୍ନିଧ୍ୟ, ସୂର୍ଯ୍ୟଙ୍କ ସହିତ ସମୁଦ୍ରରେ ଝାସ ଦେଇଥିବ ଅବଶିଷ୍ଟ ପ୍ରଜ୍ଞା, ଭୁଲ ଠିକ୍ର ଉତ୍ତର ଦେବାକୁ କେହି ବାଧ୍ୟ କରୁନଥିବ, ନିର୍ଜନତା ଚିରିଦେଉଥିବ କ୍ଷତକୁ କୁଶଳୀ ଚିକିତ୍ସକର ଅସ୍ତ୍ର ପରି, ନିର୍ବାସିତ ସ୍ମୃତିମାନେ ଉଚ୍ଛନ୍ନ ହେଉଥିବେ
କବର ଭିତରୁ ବାହାରିବା ପାଇଁ ଲୁହରେ ତିନ୍ତିଥିବା ବିବର୍ଣ୍ଣ ହଳଦିଆ ଚିଠି ସବୁ ଟେବୁଲ ଉପରେ ଥୁଆ ହେବ ଅନ୍ତିମ ମୂଲ୍ୟାୟନ ପାଇଁ। ଛୁଇଁଥିବା, ଭୁଲିଥିବା, ମନେ ରହିଥିବା ଶବ୍ଦମାନେ ଚୁପଚାପ ମୁହଁ ପୋତି ବସିଥିବେ। କେତେ ଯୁଗ ବିତିଯାଇଥିବ କେ ଜାଣି, ଏ ଭିତରେ ଲୀତା ବିଲିତା ନା ମନ୍ୱନ୍ତରଟିଏ। କାନଭାସର ନାରୀକୁ ଜଣାନଥିବ, ଜାଣିନଥିବେ ଚୁପଚାପ ମୁଣ୍ଡ ପୋତି ବସିଥିବା ହଳଦିଆ ଚିଠିର କୀଟଦ୍ରଷ୍ଟ ଶବ୍ଦମାନେ। ଗୋପନ କୋଠରୀ ଭିତରେ ସଞ୍ଜ ନଈ ରାତି ଗାର୍ଡ଼ ହେଉଥିବ, ପୋଖତ ଅଭିନେତା ପରି ସଭିଏ ଏକାଠି ଥିବେ, ତଥାପି ତାଳମେଳ ରଖି ମଞ୍ଚ ମାୟାରେ। ଆରମ୍ଭକୁ ଭୁଲିଯାଇଥିବା, ଶେଷକୁ ଭେଟିନଥିବା ଘଟଣାର କ୍ରମ, ଚିତ୍ର ଓ ଚରିତ୍ରମାନେ ଏକାଠି ବିଚାର ବିମର୍ଶ କରୁଥିବେ। ରହସ୍ୟମୟ ଶବ୍ଦମାନଙ୍କୁ ଯୋଡ଼ିବାକୁ ଅନାସକ୍ତିର ମିଛମୁଖା ଫିଙ୍ଗି ଦେଇ ରୂପ ରଙ୍ଗ ରୋଷଣୀର ମାୟାରେ ପୁଣି ଥରେ ଅତିକ୍ରମ କରିବାକୁ ଗତାୟୁ ସମୟର ସେତୁ। ଛୁଇଁବାକୁ କାନଭାସରେ ଥିବା ନାରୀର ଚିବୁକରେ ଥିବା ଲୋଭନୀୟ ତିଳଚିହ୍ନକୁ। ଧନ୍ୟବାଦ। Thank you, ma'am. Next, I would like to call upon Madam Purabi Satapathy. ମୋର ପ୍ରଥମ କବିତା ପ୍ରସରି ଯାଉ ମୋ ଭିତରେ। ଯଦିଓ ତୁମେ ମୋତେ ଏଇଭଳି ଭେଟିବାକୁ ନିଷ୍ପତ୍ତି ନେଇନଥିଲ, ଯଦିଓ ତୁମେ ମୋତେ ଏଇଭଳି ଭେଟିବାକୁ ନିଷ୍ପତ୍ତି ନେଇନଥିଲ, ତେବେ ବି ତୁମ ସତ୍ତା ମୋର ଦେବତା, ତୁମ ସତ୍ତା ମୋର ଦେବତା, ତୁମ ମନ ମୋର ଗନ୍ତବ୍ୟତା, ତୁମ ଚେତନା ମୋର ଚିଦାନନ୍ଦ ହେଉ। ହେ ମୋର ପ୍ରିୟତମ ଈଶ୍ୱର, ଯଦି ଏଇଠି ତୁମର ଏକମାତ୍ର ଇଚ୍ଛା, ମୁଁ ନିଶ୍ଚୟ ଧାରଣ କରିବି ତୁମକୁ। ହେ ମୋର ପ୍ରିୟତମ ଈଶ୍ୱର, ଯଦି ତୁମର ଏଇଠି ଏକମାତ୍ର ଇଚ୍ଛା, ମୁଁ ନିଶ୍ଚୟ ଧାରଣ କରିବି ତୁମକୁ। ଦେହ ମନ ଚେତନାରେ ଯାବଜ୍ଜୀବନ ମୋତେ ଯୋଗ୍ୟତମା କର, ମୋତେ ସଜେଇ ଦିଅ, ମୋତେ ସଜେଇ ଦିଅ ତୁମ ସ୍ନେହ ପବିତ୍ର ପଦ୍ମ ପାଖୁଡ଼ାରେ। ସୃଜି ଦିଅ ଶବ୍ଦମାନଙ୍କର ଉଜ୍ଜ୍ୱଳ ସରଣୀ, ଆଉ ପ୍ରସରି ଯାଅ ମୋ ରୁଚିତାକାଶରେ। ବାହାରେ ଘନଘୋର ବର୍ଷା, ବାହାରେ ଘନଘୋର ବର୍ଷା, ଭିତରଟା ଧୋଇଯାଇ ଉଜ୍ଜ୍ୱଳି ଉଠୁଛି। ଏଇ ତ, ଏଇ ତ, ଏଠି ସେଠି ସବୁଠି ତୁମରି ସ୍ପନ୍ଦନ। ମୁଁ ପକ୍ଷିଣୀ ଆକାଶର ଉଚ୍ଚତମ ବିନ୍ଦୁରେ, ତୁମ ଦିଆ ଗୁରୁମନ୍ତ୍ର ସାଧନାରେ ଏବେ। ମୋର ଦ୍ୱିତୀୟ କବିତା ଅଭିଷେକ, ଗୋଟିଏ ପ୍ରେମ କବିତା, ପ୍ରେମ ବିରହର କବିତା। ଦେବୀ ଏକ ଶିଳିରାଗ, ନଖଠୁ ଶିଖକୁ ଦେଇ ଏକ କମନୀୟ ଅନୁରାଗ। ଯେଉଁଦିନ ସକାଳ ପାଇବା ପୂର୍ବରୁ ଫେରିପାରି ନପାରି ପଥର ପାଲଟି ଯାଇଥିଲା ସେ, ଠିକ୍ ସେଇଦିନ। ଯେଉଁଦିନ ସକାଳ ପାଇବା ପୂର୍ବରୁ ଫେରି ନପାରି ପଥର ପାଲଟି ଯାଇଥିଲା ସେ, ଠିକ୍ ସେଇଦିନ। ଏକାଧାରରେ ସରଳ ଜଟିଳ, ଅଛପ ଅଥଚ ଅଦୃଶ୍ୟ ଏକ ଦୃଶ୍ୟ ରହସ୍ୟ। ଆଜି ଯେ ତୁମେ ରାଜାଧିରାଜ, ଆଜି ଯେ ତୁମେ ରାଧା ରାଜାଧିରାଜ, ଏଇ ତ ଆରମ୍ଭ ହେଲାଣି ତୁମର ଅଷ୍ଟଶତ ସୁବାସିତ କଳସରେ ଜଳ ଲାଗି ଅଭିଷେକ। ଆଜି ଦେହଳିର ଶିଳା ଦେବୀ ପାଖରେ ବି ଦୁଇ ବୁନ୍ଦା ଢଳ ଢଳ ମିଶ୍ରିତ ଲୁହ ପ୍ରିୟ। ବୁନ୍ଦାଏର ନା ମୋର ତୁମର, ଆର ବୁନ୍ଦାକର ନା ତୁମର ମୋର। ଜାଣେନି ସେ, ଜାଣେନି ସେ, ହୁଏତ ହୋଇଥାଇପାରେ ଏହା ଆଗରୁ କେତେ କେତେ ଅଭିସାର, କେତେ କେତେ ଅଭିଷେକ ମହୋତ୍ସବ। ତଥାପି ସେ କହିବ, ତଥାପି ସେ କହିବ, ତମେ ଆଜି ହିଁ ଆସିବ। ଶେଷରେ ପ୍ରଥମ ହୋଇ ବିରହର ଚିର ଅମଳିନ ପ୍ରେମ ମୋର, ଲୁହସିକ୍ତା ପ୍ରେମ ସ୍ନାତା କରି ମୋତେ ଅଭିଷିକ୍ତା କରିବାକୁ ମୋତେ। ସ୍ଥାପି ରଖିବ ସଙ୍ଗୋପନେ, ସ୍ଥାପି ରଖିବ ସଙ୍ଗୋପନେ, ସଯତ୍ନେ ସାଇତି ରଖିବ ଯେତେ ଆମ ଅନୁବୈରାଗ୍ୟ। ଆଜିଠାରୁ ଦେବୀ ହେବ ଦେହଳି ପ୍ରିୟର ପ୍ରେମର। ପ୍ରେମଧାଇନୀ ସଘନ ଛତ୍ର ସାୟା ତଳେ ସୁକମଳ ଜାନୁ ଆସନରେ ତୁମକୁ ଆରୋପି, ଦେବୀ ଏବେ ପୂର୍ଣ୍ଣ ପ୍ରସ୍ତୁତା ପାଲଟିବାକୁ ତୁମର ବରାଭୟ ନିତ୍ୟ ମାତା। ଧନ୍ୟବାଦ।
Thank you so much, ma'am. They say all good things come to an end, but they also say that every little ending gives you a chance to begin better. With this, we come to the end of the 5th edition of Odisha Art and Literature Festival 2020. I hope you all liked it, and I'm really grateful for your time, patience, and participation. Odisha Art and Literature Festival is organized by Dholi Review Trust and is sponsored by Finolex Industries, Brahmos, IFFCO, Indian Immunologicals Limited, KRIBHCO, LICHFL, Aditya Birla Group, Vizag Steel, Wapcos, and Nalco. Thank you.